ପ୍ଲାଜମା ସଂଗ୍ରହ କିଟ୍ ସଙ୍କଟ। 15 ଦିନ ହେଲା ସରିଲାଣି ପ୍ଲାଜମା ସଂଗ୍ରହ କିଟ୍। କରୋନା କାଳରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, କିଟ୍ ଯୋଗାଣ ନେଇ ଉଠିଲା ପ୍ରଶ୍ନ। ସମ୍ବଲପୁର ବୁର୍ଲା ପ୍ଲାଜମା ବ୍ୟାଙ୍କରେ ବ୍ୟାପକ ବ୍ୟବସ୍ଥା। ଦୀର୍ଘ ଦିନ ଫ୍ରିଜର ଅଚଳ ପରେ ଏବେ ପ୍ଲାଜମା ବ୍ୟାଙ୍କରେ କିଟ୍ ସଙ୍କଟ। 15 ଦିନ ହେଲା ସଙ୍କଟ ଲାଗି ରହିଛି। ଏନେଇ ଓଏସ୍ଏମ୍ସିଏଲ୍କୁ ଅବଗତ କରାଯାଇଥିଲେ ମଧ୍ୟ ଏଯାଏ କିଟ୍ ଯୋଗାଣ ହୋଇନି, ଫଳରେ ପ୍ଲାଜମା ସଂଗ୍ରହ ଠପ୍ ହୋଇଯିବାର ଆଶଙ୍କା ଦେଖାଦେଇଛି। ପଶ୍ଚିମ ଓଡ଼ିଶାର ଏକମାତ୍ର ପ୍ଲାଜମା ବ୍ୟାଙ୍କ ବୁର୍ଲାରେ ଏଭଳି ସମସ୍ୟା ସ୍ୱାସ୍ଥ୍ୟ ସେବା ଉପରେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ପ୍ରଥମ ଘଟଣା ନୁହେଁ ଯେ ସରକାର, ରାଜ୍ୟ ସରକାର ବୁର୍ଲା ମେଡିକାଲକୁ ପଶ୍ଚିମ ଓଡ଼ିଶାକୁ ଅବହେଳିତ କରି ଆସିଛନ୍ତି। ସରକାର ତତ୍ପର ଥିଲେ ଯେ ପ୍ଲାଜମା କିଟ୍, ପ୍ଲାଜମା ସଂଗ୍ରହ ପାଇଁ ସରକାର ଲୋକଙ୍କୁ ସଚେତନ କରୁଥିଲେ, ସରକାର ତତ୍ପର ଥିଲେ, କିନ୍ତୁ ଆଜି ତା'ର ନମୁନା ବୁର୍ଲା ମେଡିକାଲରେ ଦେଖିବାକୁ ମିଳିଛି, ପ୍ଲାଜମା କିଟ୍ ସରିଯାଇଛି। ସରକାର ସେଥିପ୍ରତି କେତେ ଦୃଷ୍ଟି ହେଉଛନ୍ତି, ସରକାର ସେଥିପ୍ରତି କେତେ ସଚେତନ, ସରକାର କରୋନା ପ୍ରତି କେତେ ସଚେତନ, ସରକାର ପଶ୍ଚିମ ଓଡ଼ିଶା ପ୍ରତି କେତେ ସଚେତନ, ଏହା ଜଣାପଡ଼ିଯାଇଛି। ପ୍ଲାଜମା ବ୍ୟାଙ୍କରେ କିଟ୍ ଉପଲବ୍ଧ ନଥିବାରୁ ବନ୍ଦ ରହିଛି ପ୍ଲାଜମା ସଂଗ୍ରହ। କିଟ୍ ନ ଆସିବା ଯାଏ ଏଭଳି ଅଚଳାବସ୍ଥା ଜାରି ରହିବ ବୋଲି କହିଛନ୍ତି ଭୀମସାର ପ୍ଲାଜମା ବ୍ୟାଙ୍କ ଅଧିକାରୀ। ଫ୍ରିଜ୍ଟା ତ ଆମର ଠିକ୍ ହେଇଗଲା, ତାଙ୍କର ଇଞ୍ଜିନିୟର ଆସିକି ରାଜସ୍ଥାନରେ ସେ ଆମର ରିପ୍ୟାରିଂ କରିକି ଯାଇଛନ୍ତି କିଛି ଦିନ ହେଲାଣି। ବର୍ତ୍ତମାନ କିଟ୍ ପ୍ରୋବ୍ଲେମ୍ ଅଛି ଆମର, କିଟ୍ଟା ଆମର ମେଡ଼ିକାଲ କର୍ପୋରେସନରୁ ଆସେ ଭୁବନେଶ୍ୱରରୁ, ସେମାନେ ଦେଇନାହାନ୍ତି, ତେଣୁ କିଟ୍ ପାଇଁ ଆମର ବର୍ତ୍ତମାନ ପ୍ରୋସିଜିଅର ପ୍ରାୟ ସ୍ଥଗିତ ଅଛି। ତ କିଟ୍ ମାନେ ଆମେ ଯାହା ଶୁଣିବାକୁ ପାଉଛୁ, ସେମାନେ କୋରାପୁଟରୁ କିଛିଟା କିଟ୍ ଡାଇଭର୍ଟ କରିକି ଆଜି କାଲି ଭିତରେ ଏଠିକୁ ପଠେଇବେ। ତ ଆମେ ଭାବୁଛୁ ସୋମବାରରୁ, ଆସନ୍ତା ସୋମବାରରୁ ଆମର ଫୁଲ୍ ପ୍ରୋଜେକ୍ଟ ଯେମିତି ଆମର କାମ ଚାଲିଥିଲା ପ୍ଲାଜମା କଲେକ୍ସନ୍ ସେମିତି ଚାଲିବ ବୋଲି ଆମେ ଆଶା କରୁଛୁ। ଏପର୍ଯ୍ୟନ୍ତ ପ୍ରାୟ ବନ୍ଦ ରହିବ। ମଙ୍ଗଳା ଗୋଟେ ଦୁଇଟା ଅଛି, ଆମେ ତାକୁ ଏମର୍ଜେନ୍ସି ପାଇଁ ରଖିଛୁ, ଆଉ କୌଣସି ଯଦି ଦରକାର ପଡ଼ିଲା କୌଣସି ଗ୍ରୁପ୍ର ନାହିଁ ତାହେଲେ ଆମେ ତାକୁ ସେଥିରେ କଲେକ୍ସନ୍ କରିବୁ ବୋଲି ଗୋଟେ ଦୁଇଟା ରଖିଛୁ। କରୋନା କାଳରେ ପ୍ଲାଜମା ଥେରାପି ଗୁରୁତର ରୋଗୀଙ୍କ ପାଇଁ ବରଦାନ ସାଜିଛି, ମାତ୍ର ପଶ୍ଚିମ ଓଡ଼ିଶାରେ ଏଭଳି ଅଚଳାବସ୍ଥା ସ୍ୱାସ୍ଥ୍ୟ ସେବା ଉପରେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ସମ୍ବଲପୁର ବୁର୍ଲାରୁ ଜ୍ୟୋତି ନନ୍ଦଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।